ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ଗ୍ରହଣ କଲେ ମହାପ୍ରଭୁ ପ୍ରତ୍ୟେକ କୋଡ଼ିଏ ଓ ସନାତନ ବିଶ୍ୱାସୀଙ୍କର ସନାତନ ବିଶ୍ୱାସୀଙ୍କ ଆସ୍ଥା ଓ ଇଷ୍ଟ ମହାପ୍ରଭୁଙ୍କୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ନିମନ୍ତ୍ରଣ ଦିଆଯାଇଛି ଆସନ୍ତା ଜାନୁଆରୀ ବାଇଶ ତାରିଖରେ ହେବ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମହାପ୍ରଭୁଙ୍କ ସପରିବାର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ତଥା ସୁଚାରୁ ରୂପେ କରିବା ପାଇଁ ଦିଆଯାଇଛି ନିମନ୍ତ୍ରଣ ପାରମ୍ପରିକ ଭାବରେ ନିମନ୍ତ୍ରଣ ପତ୍ର ସହ ଅକ୍ଷତ ଗୁଆ ପାନ ଆଦି ଦିଆଯାଇଛି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି ପ୍ରତ୍ୟେକ ଓଡ଼ିଆ ଯେଭଳି ପ୍ରତିଷ୍ଠା ଉତ୍ସବ ଦିନ ଶୁଦ୍ଧପୁତ ଭାବରେ ଦିନ କାଟିବେ ନିକଟସ୍ଥ ମନ୍ଦିରରେ କିଭଳି ସୁନ୍ଦରାକାଣ୍ଡ ହନୁମାନ ଚାଲିସା କରିବେ ପାଞ୍ଚଟି ଲେଖାଏଁ ଦୀପ ଚାଳିବେ ସେ ନେଇ ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟ ପକ୍ଷରୁ କରାଯାଇଛି ଅନୁରୋଧ ପ୍ରଭୁ ଶ୍ରୀରାମଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରଭୁ ଶ୍ରୀଜଗନ୍ନାଥ তা সপরিবারে পঁচি এ কার্য কি নির্বিঘ্নরে সম্পূর্ণ হব সে প্রার্থনা এবং নিবেদন করি আমি নিমন্ত্রণ পত্র মাধ্যমে প্রভুম জনাইল এবং তাঁকরফ সিংহারী আনি আজ্ঞামাল আজ্ঞামাড় যেটা কি অযোধ্যা পঁচাইবার ব্যবস্থা করা কার্য সরবা যায়ে আজ্ঞামাড় সে লগি রহবার ব্যবস্থা করা সেটি সমস্ত কার্য নির্বিঘ্নরে ବାଇଶ ତାରିଖ ସୁଦ୍ଧା ସରିବ ଆଜି ଆମ ପାଇଁ ବହୁତ ଖୁସିର ଦିନ କରୋଡ଼ ହିନ୍ଦୁଙ୍କର ହୃଦୟରେ ଥିବା ଆମର ରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ସେଥିପାଇଁ ସାରା ଭାରତବର୍ଷ ସାରା ବିଶ୍ୱ ମଧ୍ୟ ଖୁସି ମନାଉଛି ଆଜି ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଗଲା ମହାପ୍ରଭୁ କେମିତି ଭଲ ଭଲରେ ଅଯୋଧ୍ୟାରେ ରାମ ମନ୍ଦିର ହେବ ଦେଶର କଲ୍ୟାଣ ହେବ ବିଶ୍ୱର କଲ୍ୟାଣ ହେବ ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜୟ ଜଗନ୍ନାଥ ଅଯୋଧ୍ୟାରେ ଯଦି ନିମନ୍ତ୍ରଣ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖକୁ ଆସିଛି ସେଥିରେ ଆମର ନିମନ୍ତ୍ରଣ ପତ୍ର গু পান নিয়া অক্ষত যেম্কি আমাৰ গোটেই কৌণি বাহঘৰ বা ব্ৰতৰ বা কোনো পূজা কি প্ৰষ্ঠা কৰিব পূৰ্ব আমি প্ৰভু শ্ৰী জগন্নাথ নিমন্ত্ৰণ কৰি থওঁ সেইবুলি অযোধ্যাৰ যাব ভৱ্য মন্দিৰ প্ৰতিষ্ঠা আৰু বিগ্ৰহ প্ৰা হ'ব আচ্টা বাইশ তাৰিখে হ'ব সোমবাৰে সেইবিলাক প্ৰথম আজি নিমন্ত্ৰণ আছে অযোধ্যাৰু আৰু আমি তাক ধৰিকি আছিলোঁ জগন্নাথ মন্দিৰ পহঁচিকি তাক দিলোঁ এ আ্যকটা আজ আরম্ভ হয়ে গেল পুরী নুহ সমস্ত ভারতবর্ষের প্রত্যেক ঘরে ঘরে অক্ষত দিয়ে যাব কলস যদি আপনার আমিওটি ভাল লাগে তেমন আম লাইক সে ও সবসক্রাইব করা জমা বি বুলু না